ନମସ୍କାର, କୁକ୍ ୱିଥ୍ ଅସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଶାଗୁ ପଣା ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଶାଗୁ ମୁଁ ନେଇଛି, 1 କପ୍ ନେଇଥିଲି। 2 କପ୍ ପାଣି ଦେଇକି ବତୁରେଇଥିଲି 3-4 ଘଣ୍ଟା। ଚିନି ଦେଇଛି ଅଳ୍ପ, 4-5 ଚାମଚ ଚିନି। ନଡ଼ିଆ କୋରା କିଛି ନେଇଛି। ଡ୍ରାଇ ଫ୍ରୁଟ୍ସରେ ନେଇଛି କାଜୁ, ବାଦାମ, କିସମିସ୍ କିଛି ନେଇଛି। ଟୁଟି ଫୁଟି ନେଇଛି। ଡାଳିମ୍ବ ମଞ୍ଜି କିଛି ନେଇଛି। ଦୁଇଟା ଇଲାଇଚି ନେଇଛି। ସାବୁଦାନା ଭଲ ଭାବରେ ମୋର ବତୁରି ଯାଇଛି। ଏବେ ମୁଁ ଗ୍ରାଇଣ୍ଡର ଜାରରେ ଦେଉଛି। ସାବୁଦାନାକୁ ପାଣି ନିଗାଡ଼ି ଦେଇଛି। 4-5 ଚାମଚ ମୁଁ ଚିନିକୁ ଆଡ଼୍ କରୁଛି। ଆପଣ ଚାହିଁଲେ କମ୍ ମଧ୍ୟ ନେଇପାରିବେ। କିଛି ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ମଧ୍ୟ 3-4 ଚାମଚ ଦେଇପାରନ୍ତି ଆପଣ। ମୁଁ 3 ଚାମଚ ଦେଇଛି। ଆଇସ୍ ଦେଇଛି, ଆଇସ୍ ପିସ୍ କି 3-4ଟା ଦେଇଛି ମୁଁ। ଅଳେଇଚର ଚୋପା କାଢ଼ିକି ଟିକେ ଛେଚିକି ଦେବେ। ଏହାପରେ ମୁଁ ଟିକେ ଦରଦରା ପିସିଛି, ବେଶୀ ଚିକଣ କରିନି। ତାକୁ ଟିକେ ଅଳ୍ପ ଯଦି ବହଳ ହେଇଥିବ, ଟିକେ ପାଣି ଦେବେ। ମୋର ଟିକେ ପତଳା ମୁଁ ଟାଇପ୍ର ରଖିଛି, ବେଶୀ ପତଳା ନାହିଁ କି ବେଶୀ ଗାଢ଼ା ନାହିଁ। ଏ ଟାଇପ୍ର ରଖିବେ। ଏହାପରେ ଗ୍ଲାସ୍ରେ ଭରିବେ। ସାବୁଦାନା ପରେ ଟିକେ ଅଳ୍ପ ନଡ଼ିଆ କୋର ଦେବେ। ଆଗରୁ ମଧ୍ୟ ମୁଁ ଦେଇଥିଲି, ଏବେ ମୁଁ ଅଳ୍ପ ଦେଉଛି। ଏହାପରେ ଆପଣଙ୍କ ହିସାବରେ ଡ୍ରାଇ ଫ୍ରୁଟ୍ସ ଦେଇପାରନ୍ତି। ମୋ ପାଖରେ ଯାହା ଥିଲା, ମୁଁ ଡ୍ରାଇ ଫ୍ରୁଟ୍ସ ଆଡ଼୍ କରୁଛି। କାଜୁ କିଛି ଦେଉଛି। ଏହାପରେ ବାଦାମକୁ ଆଡ଼୍ କରୁଛି। ବାଦାମକୁ ମଧ୍ୟ ଏମିତି ପିସ୍ ପିସ୍ କରି କାଟିବେ, ନାଇଁ ତ ବଡ଼ ମଧ୍ୟ ରଖିପାରିବେ। ଏହାପରେ କିସମିସ୍ ଦେଉଛି। କିସମିସ୍ ମଧ୍ୟ ଆପଣ ସ୍କିପ୍ କରିପାରନ୍ତି, ଯଦି ଆପଣଙ୍କୁ ପସନ୍ଦ ନାହିଁ। ଏବେ ଡାଳିମ୍ବକୁ ଦେଉଛି। ଡାଳିମ୍ବକୁ ପୂର୍ବରୁ ମଧ୍ୟ ଦେଇପାରନ୍ତି। ଆପଣ ହିସାବରେ, ଆପଣ ଯଦି ଫ୍ରୁଟ୍ସକୁ ବେଶୀ ପସନ୍ଦ କରୁଛନ୍ତି, ତ ବେଶୀ ଫ୍ରୁଟ୍ସ ଦେଇପାରନ୍ତି। ଏବେ ମୁଁ ଟୁଟି ଫୁଟିକୁ ଆଡ଼୍ କରୁଛି। ଆପଣ କଲରଫୁଲ୍ ମଧ୍ୟ ଟୁଟି ଫୁଟି ୟୁଜ୍ କରିପାରିବେ। ଏବେ ଟିକେ ବଡ଼ ସାଇଜ୍ର କାଜୁକୁ ମୁଁ ଆଡ଼୍ କଲି। ଫ୍ରେଣ୍ଡସ୍, ପିଲାମାନେ ଶାଗୁଦାନା ଖାଆନ୍ତିନି, ସେଥିପାଇଁ ମୁଁ ଏ ପ୍ରୋସେସ୍ଟା କରିଛି କି ପିଲାମାନେ ଭଲ ଭାବରେ ଖାଇପାରିବେ। ଫ୍ରୁଟ୍ ପକାଇଲେ ମଧ୍ୟ ଆପଣ ପକାଇ ପାରନ୍ତି। ମୁଁ ଏ ଯେଉଁ ରୋଲ୍, ଚକୋଲେଟ୍ ରୋଲ୍କୁ ରଖିଛି, ଉପରେ ସଜେଇଛି, କାହିଁକି ପିଲାମାନେ ଦେଖିଲେ ଏସବୁକୁ ଆଗ୍ରହରେ ଖାଇବେ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ like, share and subscribe please କରିବେ। ସାବୁଦାନା ପଣାକୁ ଆପଣ ଚାହିଁଲେ ଉପବାସରେ ମଧ୍ୟ ପିଇପାରନ୍ତି। Thanks for watching, friends. Bye, take care.